ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମେଷ ରାଶି, ଅଫିସ୍ କାର୍ଯ୍ୟ ପ୍ରଭାବିତ ହେବ, ଆର୍ଥିକ ସମସ୍ୟା ଦେଖାଦେବ, ଖାଦ୍ୟ ପାନୀୟ ପ୍ରତି ଧ୍ୟାନ ରଖିବେ, ମହିଳାଙ୍କଠାରେ ଆଣ୍ଠୁଗଣ୍ଠି ସମସ୍ୟା ଦେଖାଦେବ, ଛାତ୍ରଛାତ୍ରୀ ପରୀକ୍ଷାରେ କୃତକାର୍ଯ୍ୟ ହେବେ, ଅନ୍ୟମନସ୍କ କାରଣରୁ କର୍ମକ୍ଷେତ୍ରରେ ତିରସ୍କୃତ ହୋଇପାରନ୍ତି, ଜମିଜମା କାରବାର କୌଣସି ପ୍ରତିବନ୍ଧକଠାରୁ ଏହା ବାଧାପ୍ରାପ୍ତ ହେବ, କ୍ରୀଡ଼ା ଚଳଚ୍ଚିତ୍ର ଅଧ୍ୟୟନ ଏବଂ ଅଧ୍ୟାପନ ସାହିତ୍ୟ ସଂଗାତିଗାତି କ୍ଷେତ୍ରରେ ଶୁଭଫଳ ମିଳିପାରେ, ଶିଳ୍ପ ବାଣିଜ୍ୟ ବ୍ୟବସାୟ ଏବଂ ପରିବହନରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଅଶ୍ୱିନୀ, ବ୍ୟବସାୟରେ ଯଥେଷ୍ଟ ପ୍ରଗତି ଘଟିବ, ଦାମ୍ପତ୍ୟ ଜୀବନ ସଜାଡ଼ିବା ପାଇଁ ଜୀବନସାଥୀଙ୍କ ସହିତ କଥା ହୋଇପାରନ୍ତି, ମନ କଥା ମନରେ ରଖି ବନ୍ଧୁଙ୍କ ସହିତ ମିଶିଲେ ଭଲ ହେବ, ଦୁଇଜା କଠୋର ପରିଶ୍ରମ କଲେ ପଢ଼ାରେ ଆଗକୁ ବଢ଼ିପାରିବେ, ସମାଜ ସେବାରେ ସୁନାମ ଅର୍ଜନ କରିପାରିବେ, ବହୁତ ଅଯଥା ଭ୍ରମଣ କରିବାକୁ ପଡ଼ିପାରେ, କୃତିକା ଅଫିସ କାମ କରିବା ବେଳେ ମନକୁ ବିଭିନ୍ନ ପ୍ରକାର ଯୋଜନା ଆସିପାରେ, ରାଜନୀତିରେ ଆଶା କରିଥିବା ଖବର ପାଇ ଖୁସି ହୋଇଯିବେ, ମାଲି ମକଦ୍ଦମାରେ ସଫଳତା ମିଳିବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9, ପ୍ରତିକାର ହେଉଛନ୍ତି ମଙ୍ଗଳଙ୍କ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, ଅଫିସରେ ସହକର୍ମୀଙ୍କ ସହଯୋଗ ମିଳିବ, ବ୍ୟବସାୟରେ ସମସ୍ୟାକୁ ସାମ୍ନା କରିବେ, ଆର୍ଥିକ କ୍ଷେତ୍ର ଉନ୍ନତି ପରିଲକ୍ଷିତ ହେବ, ମନ ପ୍ରସନ୍ନ ରହିପାରେ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଆଜିର ପ୍ରତିଷ୍ଠା ଯାତ୍ରା ନିରର୍ଥକ ହେବ ନାହିଁ, ଅର୍ଥ ସମ୍ବନ୍ଧୀୟ ଟଣା ଅଟରା ଲାଗିବା କାରଣରୁ ବନ୍ଧୁ ସମ୍ପର୍କ କ୍ଷୁଣ୍ଣ ହେବାର ବହୁତ ସମ୍ଭାବନା ରହୁଛି, ପରିବାରରେ ଭୁଲ ବୁଝାମଣା ବୃଦ୍ଧି ପାଇବା କାରଣରୁ ସାଧାରଣ କଥାରେ କ୍ଷୁବ୍ଧ ହୋଇପାରନ୍ତି, ଶିଳ୍ପ ବାଣିଜ୍ୟ ବ୍ୟବସାୟ ପରିବହନ ଜମିଜମା କାରବାର ମାଲି ମକଦ୍ଦମା କ୍ଷେତ୍ର ଲାଭବାନ ହୋଇପାରନ୍ତି, କୃତିକା ବ୍ୟବସାୟ ସମ୍ବନ୍ଧୀୟ ସମସ୍ତ ଜରୁରୀ କାର୍ଯ୍ୟ ଏବଂ ଆବଶ୍ୟକ ଅର୍ଥ ପ୍ରଦାନ ପ୍ରଚାର ପ୍ରସାର ହେବ, ଶାରୀରିକ ଅସୁସ୍ଥତା ହେବା ସହିତ ଅଧିକାରୀ ଗ୍ରାମରେ ପ୍ରସନ୍ନ ରହିପାରନ୍ତି, ସରକାରୀ ଚାକିରିଆଙ୍କୁ ଭଲ କାମ ପାଇଁ ପ୍ରୋତ୍ସାହନ ମିଳିବ, ରୋହିଣୀ ଛାତ୍ରଛାତ୍ରୀମାନଙ୍କ ମାନସିକ ବିକାଶ ଘଟିପାରେ, ପ୍ରତିଟି କାମ ମନ ଦେଇ ସଫଳତା ପାଇପାରନ୍ତି, ସେବା ସମ୍ବନ୍ଧ କ୍ଷେତ୍ରରେ ଉଚ୍ଚ ଭୂମିକା ଗ୍ରହଣ କରିପାରିବେ। ବୃହଶିରା, ରାଜନୈତିକ କ୍ଷେତ୍ରରେ ଅସ୍ଥିରତା ଦେଖାଦେଇପାରେ, ନୂତନ ଆୟ ପନ୍ଥା ପାଇଁ ଚିହ୍ନିତ ରହିପାରନ୍ତି, ବିବାଦୀୟ ଘଟଣାକୁ ନେଇ ମନ ଅସ୍ଥିର ରହିବ, ବାଧ୍ୟବାଧକତାରେ କେତେକ କାମ କରିବାକୁ ମଧ୍ୟ ଆପଣ ବାଧ୍ୟ ହୋଇପାରନ୍ତି। ପ୍ରତିକାର ହେଉଛି ଶୁକ୍ରଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ମିଥୁନ ରାଶି, ବ୍ୟବସାୟ ପାଇଁ ନୂତନ ଯୋଜନା କରିପାରିବେ, ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବ, ନୂତନ କାର୍ଯ୍ୟଟି ଆରମ୍ଭ କରିବେ, ବିଦେଶ ଯାତ୍ରାର ଯୋଗ ରହୁଛି, ପରିବାର ସହିତ ହସଖୁସିରେ ସମୟ ଅତିବାହିତ କରିପାରିବେ, କୌଶଳ ପ୍ରୟୋଗ କରି କାମ ହାସଲ କରିବାରେ କୌଣସି ଅସୁବିଧା ହେବ ନାହିଁ, ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ ସମସ୍ୟାକୁ ଡାକି ଆଣିଲା ଭଳି କାମ କରିପାରନ୍ତି, କ୍ରୀଡ଼ା କଳା ସାହିତ୍ୟ ପ୍ରକାଶନ ଏବଂ ପ୍ରଶାସନିକ ସ୍ତରରେ ଉଚ୍ଚ ସମ୍ମାନ ପାଇପାରିବେ, ନିଜ ଗୃହ ସମସ୍ୟାକୁ ସଜାଡ଼ିବାକୁ ଯାଇ ବହୁତ ହଇରାଣ ହେବାକୁ ପଡ଼ିପାରେ। ମୃଗଶିରା, ମୃଗଶିରା ଶାରୀରିକ ଅସୁସ୍ଥତା ଦେଖିବାକୁ କିନ୍ତୁ ସତର୍କତା ରହିପାରନ୍ତି, ଯୋଜନା ମୁତାବକ କାମ କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଜୀବନସାଥୀଙ୍କ ମଙ୍ଗଳ ଏବଂ ତାଙ୍କର ଉଚିତ ଭାବନା ବିଚାର କରି କାର୍ଯ୍ୟ କରିବା ଉଚିତ ରହୁଛି। ଆଦ୍ରା, ଶିକ୍ଷା କ୍ଷେତ୍ରରେ ଉଚ୍ଚ ଶ୍ରେଣୀ ପାଇଁ ଉଚ୍ଚ ଶିକ୍ଷା ପାଇବାର ସୁଯୋଗ ପାଇପାରନ୍ତି, କର୍ମକ୍ଷେତ୍ରରେ ସମନ୍ୱୟ ରକ୍ଷା କରିବା ଫଳରେ ବନ୍ଧୁତ୍ୱ ବୃଦ୍ଧି ପାଇପାରେ, ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ମାନସମ୍ମାନ ପାଇପାରନ୍ତି, ପୁନଃବର୍ଷ ସାମାଜିକ ସଂସାର କାମରେ ସହଯୋଗ କରିପାରନ୍ତି, ଘରେ ଦାୟିତ୍ୱ ନେଇ ପରିବାର ଲୋକଙ୍କ ସହିତ ଆପଣ କଥା ହୋଇପାରନ୍ତି, ସଙ୍ଗୀତ କ୍ଷେତ୍ରରେ ଥିବା ଲୋକମାନଙ୍କୁ ଭଲ ସୁଯୋଗ ମିଳିପାରେ, ପ୍ରତିକାର ହେଉଛି ତ୍ରିପୁରା ସୁନ୍ଦରୀଙ୍କ ଯାନ୍ତ୍ରିକ ମହାକବଚ ଧାରଣ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। କର୍କଟ ରାଶି, ଶାନ୍ତ ଏବଂ ଖୁସି ମନରେ ସମସ୍ତ କାମ ପୂରା କରିପାରନ୍ତି, ନିବେଶରୁ ଲାଭ ମିଳିପାରେ, ବ୍ୟବହାରରେ ସଂଯମତା ରକ୍ଷା କରିବେ, ଜୀବନସାଥୀଙ୍କ ସହିତ ବୁଲିବାକୁ ଯାଇପାରନ୍ତି, ଆଇଟି କ୍ଷେତ୍ରରେ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାସଲ କରିବା ସକାଶେ ଅର୍ଥ ଲାଭର ଯୋଜନା କରିପାରନ୍ତି, ପାଖ ପଡ଼ୋଶୀ କିମ୍ବା ସହଯୋଗୀଙ୍କ ସହିତ ସାମାନ୍ୟ ତିକ୍ତତା ସୃଷ୍ଟି ହୋଇପାରେ, କରଜଦାତାଙ୍କ ଚାପ ବୃଦ୍ଧି ପାଇବା ହେତୁ ସାମୟିକ ବ୍ୟସ୍ତତା ପ୍ରକାଶ କରିବାକୁ ପଡ଼ିପାରେ,
କଚେରୀ ମାମଲାର ଆଶୁ ଶୁଣାଣି ହେବାରୁ ଆଶ୍ୱସ୍ତି ଲାଭ କରିପାରିବୁ। ପୁନଃବଶୁ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ଭାଇ ବନ୍ଧୁମାନେ ସାହାଯ୍ୟ ପାଇଁ ଆନୁଷ୍ଠାନିକ କାମ ହାସଲ କରିବେ। ଔଷଧ ସମ୍ବନ୍ଧୀୟ ବ୍ୟବସାୟରେ ଅନେକ ସଫଳତା ପାଇପାରନ୍ତି। ପୁଷ୍ପା କର୍ମକ୍ଷେତ୍ର ପଦୋନ୍ନତି ପାଇପାରିବେ। ରାଜନୀତିରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ରହୁଛି। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ଆପଣ ଚେଷ୍ଟା କରିପାରନ୍ତି। ଅଶ୍ଳେଷ ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହିତ ଯାତାୟତ କରିବା ଉଚିତ। ମହିଳାମାନେ ପଡ଼ୋଶୀଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବେ। ପୂର୍ବରୁ ଚାଲୁଥିବା ଆଇନଗତ ଲଢ଼େଇରେ ବିଜୟ ଲାଭ କରିପାରନ୍ତି। ପ୍ରତିକାର ଧଳା ରଙ୍ଗର ପୋଷାକ ବ୍ୟବହାର କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା। ଶୁଭ ସଂଖ୍ୟା ହେଉଛି 2। ସିଂହରାଶି ବ୍ୟବସାୟରେ ବିରୋଧୀଙ୍କୁ ସାମ୍ନା କରିପାରନ୍ତି। ନୂତନ କାମରେ ବନ୍ଧୁ ତଥା ପରିବାର ସଦସ୍ୟଙ୍କ ସହଯୋଗ ମିଳିପାରେ। ବିବାହ ପ୍ରସ୍ତାବ ସ୍ଥିର ରହିବ। ଦେବ କାର୍ଯ୍ୟରେ ମନୋଯୋଗ ରଖୁଛି। ପାରିବାରିକ କ୍ଷେତ୍ର କିଛି କହିବା ଅପେକ୍ଷା ବରଂ ନୀରବ ରହିବାରେ ଭଲ ରହୁଛି। ଆଜିର ଯାତ୍ରାରେ ସଫଳତା ମିଳିବା ସକାଶେ ଅନ୍ୟମାନଙ୍କୁ ସୁହାଇଲା ଭଳି କଥା କୁହନ୍ତୁ। କାମର ଚାପ ବହୁତ ବଢ଼ିଯିବା କାରଣରୁ କୌଣସି କଥା ଭଲ ଲାଗିପାରେ ନାହିଁ। ନିର୍ମାଣ ଯୋଗାଯୋଗ ପ୍ଲଟିଂ କାରବାର ପାଇଁ ଦିନଟି ମନ୍ଦ ହେବ ନାହିଁ। ମଘା ସାମାନ୍ୟ ଶାରୀରିକ ସମସ୍ୟା ଦେଖାଦେବା ସହିତ ଦୁର୍ବଳତା ଅନୁଭବ କରିବେ। ଦାମ୍ପତ୍ୟ ଜୀବନରେ ସୁଖ ଆଶାଜନକ ଫଳ ପ୍ରାପ୍ତି ହୋଇପାରେ। ବ୍ୟବସାୟ କ୍ଷେତ୍ର ଅନେକ ଦିନ ଧରି ଚାଲିଥିବା ଦ୍ୱନ୍ଦ୍ୱର ସମାଧାନ ହେବ। ପୂର୍ବ ଫାଲ୍ଗୁନୀ ସାମାଜିକ ପ୍ରତିଷ୍ଠା ଏବଂ ମାନସମ୍ମାନ ବୃଦ୍ଧି ପାଇପାରେ। ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ବିଦେଶକୁ ଯାଇପାରନ୍ତି। ସାଂସ୍କୃତିକ ପରିବେଶରେ ଯୋଗଦାନ ଦେଇପାରନ୍ତି। ଉତ୍ତର ଫାଲ୍ଗୁନୀ ମାଲି ମକଦ୍ଦମାର ଶୁଣାଣି ଡେରି ହୋଇପାରେ। ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ। ପଇସାକୁ କେନ୍ଦ୍ର କରି ଅନର୍ଥ ସୃଷ୍ଟି ହୋଇପାରେ। ପ୍ରତିକାର ହେଉଛି ମାତଙ୍କୀଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ। ଶୁଭ ସଂଖ୍ୟା ହେଉଛି 1। କନ୍ୟା ବ୍ୟବସାୟରୁ ଲାଭ ମିଳିପାରେ। ଅଫିସର ପଦୋନ୍ନତିର ସମ୍ଭାବନା ରହିଛି। ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିବ। ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ବିଦ୍ୟାର୍ଥୀ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତି କରିବେ। ମଦ ପାର୍ଥକ୍ୟ ଘଟିବା କାରଣରୁ ପରିବାରରେ କିଛିଟା ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ। ପିଲାଟା ସକାଶେ ଅନ୍ୟମାନଙ୍କ ନିକଟରେ ମୁଣ୍ଡ ନୁଆଇବାକୁ ପଡ଼ିପାରେ। ନିଜ ପରିସରରେ ଛୋଟ ଘଟଣା ପ୍ରତି ଗୁରୁତ୍ୱ ଦିଅନ୍ତୁ ନାହିଁ, ଯାହାକି ସମସ୍ୟା ସୃଷ୍ଟିରେ ସହାୟକ ହେବ। ବନ୍ଧୁ ମିଳନ ଆମୋଦ ପ୍ରମୋଦ ସକାଶେ ନୂତନ ଯୋଜନା କରିପାରିବେ। ଉତ୍ତର ଫାଲ୍ଗୁନୀ ଧୀରେ ଧୀରେ ଆପଣଙ୍କ ସମ୍ପର୍କ ପ୍ରେମରେ ପରିପୂର୍ଣ୍ଣ ହେବ। ବ୍ୟବସାୟରେ ଆପଣଙ୍କ ସଫଳତା ପାଇବା ପାଇଁ ସାମାନ୍ୟ ପରିଶ୍ରମ କରିବାକୁ ପଡ଼ିପାରେ। ନିଜ ଲୋକଙ୍କ ଉପରେ ଭରସା ମଧ୍ୟ କରିପାରିବେ ନାହିଁ। ହସ୍ତ ସମାଜରେ ସେବା ଉଲ୍ଲଂଘନ ସଫଳତା ସହିତ ହୋଇପାରେ। କର୍ମକ୍ଷେତ୍ର ଈର୍ଷାପରାୟଣ ବ୍ୟକ୍ତିଙ୍କ ଦ୍ୱାରା ଆପଣମାନେ ପୁରସ୍କୃତ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ବିଦେଶ ଗ୍ରସ୍ତ କରିପାରନ୍ତି। ଚିତ୍ରା ପୈତୃକ ସମ୍ପତ୍ତିର ସମସ୍ୟା ହୋଇଯାଇପାରେ। ପଛ କଥା ନ ଭାବି ବର୍ତ୍ତମାନ ପରିସ୍ଥିତିକୁ ସାମ୍ନା କରିପାରିବେ। ସୁନ୍ଦର କଳ୍ପନାରେ ବିଭୋର ରହିପାରନ୍ତି। ମହିଳାମାନେ ଉତ୍ସାହିତ ହେବେ। ଆଜି ଆପଣଙ୍କ ପ୍ରତିକାର ପାଇଁ ଆପଣ ମିଠା ଖାଇ ଘରୁ ବାହାରକୁ ବାହାରନ୍ତୁ। ପ୍ରତିକାର ହେଉଛି ସୁବୁଜ ରଙ୍ଗ ଏବଂ ସଂଖ୍ୟା ହେଉଛି 5। ତୁଳାରାଶି କୋର୍ଟ କଚେରୀ ମାମଲାରେ ବିଜୟ ଲାଭ କରିପାରନ୍ତି। ପାରିବାରିକ ବିବାଦ ଦେଖାଦେଇପାରେ। ସନ୍ତାନଙ୍କ ଭବିଷ୍ୟତକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ଦୂର ସ୍ଥାନକୁ ଯାତ୍ରାର ଯୋଗ ରହୁଛି। ପ୍ରେମିକ ପ୍ରେମିକାଙ୍କ ପାଇଁ ଦିନଟି ଭଲ ରହୁଛି। ଆଜିର କର୍ମକ୍ଷେତ୍ର ଆପଣ ଅନେକ କାମ ହାତକୁ ନେଇ ଆପଣ ବ୍ୟତୀତ ରହିବେ। ବନ୍ଧୁ ଗହଣର ଅପ୍ରିୟ ସତ୍ୟ କଥା ଦ୍ୱାରା ଆପଣ ପ୍ରକାଶ କରିବା ଦ୍ୱାରା ତିକ୍ତତା ବୃଦ୍ଧି ପାଇପାରେ। ଆଜିର ଯାତ୍ରାରେ ସଫଳତା ପାଇପାରିବେ ଏବଂ ଲକ୍ଷ୍ୟ ହାସଲ କରିବାରେ କୌଣସି ଅସୁବିଧା ରହିବ ନାହିଁ। ଘର ଭଡ଼ାକୁ କେନ୍ଦ୍ର କରି ବିତର୍କର ସମ୍ମୁଖୀନ ହୋଇପାରନ୍ତି। ଚିତ୍ରା କର୍ମକ୍ଷେତ୍ରରେ ସହଯୋଗୀମାନଙ୍କ ଯୋଗୁଁ ଶାନ୍ତି ପାଇପାରିବେ। ସରକାରୀ କାମ ପୂରା କରିବାରେ ସମୟ ଲାଗିପାରେ। ଆର୍ଥିକ ସ୍ଥିତି ପୂର୍ବପରି ରହିପାରେ ଏବଂ ଅଭାବବୋଧ ବିଶେଷ ବାଧିବ ନାହିଁ। ସ୍ୱାତି ପରିବାର ସଦସ୍ୟଙ୍କ ସହିତ ଏକ ତୀର୍ଥସ୍ଥାନ ବୁଲିବାକୁ ଯାଇପାରନ୍ତି। ରାଜନୈତିକ କ୍ଷେତ୍ରରେ ଜଟିଳ ପରିସ୍ଥିତି ଥିଲେ ମଧ୍ୟ ସରଳ ହୋଇଯିବ। ଚାକିରିରେ ତୀକ୍ଷ୍ଣ ବୁଦ୍ଧିମତାର ପରିଚୟ ଦେବେ। ସଭା ସମିତିରେ ଉନ୍ନତମାନର ଆଲୋଚନା କରିପାରନ୍ତି। ବିଶାଖା ଗଣମାଧ୍ୟମ ପ୍ରତିନିଧି ପାଇଁ ଦିନଟି ବ୍ୟସ୍ତତାରେ କଟିପାରେ। ନକାରାତ୍ମକ ଭାବନା ମସ୍ତିଷ୍କକୁ ଆସିବାକୁ ଦିଅନ୍ତୁ ନାହିଁ।
ଦରକାରୀ ଜିନିଷ କିଣିବାରେ ଅଧିକ ଖର୍ଚ୍ଚ ହୋଇପାରେ। ପ୍ରତିକାର ହେଉଛି ପର୍ଶୁରାମଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ବିଛା ରାଶି କାର୍ଯ୍ୟରେ ବାଧା ଆସିପାରେ। ଅନଲାଇନ୍ ବ୍ୟବସାୟୀଙ୍କୁ ଲାଭ ମିଳିପାରେ। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଦେଖାଦେବ। ଭାଇ ଭଉଣୀଙ୍କ ସମ୍ପର୍କ ମଜବୁତ ହେବ। ଦାମ୍ପତ୍ୟ ଜୀବନ ଅଶାନ୍ତି ଭିତରେ ଗତି କରିପାରେ। ଭୁଲ ବୁଝାମଣା ହେତୁ ଦୂରେଇ ଯାଇଥିବା ଲୋକ ପାଖେଇ ଆସିପାରନ୍ତି। ସଭା ସମିତିରେ ଯୁକ୍ତଯୁକ୍ତ କଥା କହି ଅନ୍ୟକୁ ଆପଣାଇ ନେବେ। ସାହିତ୍ୟ, ସାମ୍ବାଦିକତା, ରାଜନୀତି, କର୍ମ, ରମ୍ଭ, କଳା, ସାହିତ୍ୟ ଏଜେନ୍ସି ପ୍ରଭୃତିରେ ଆପଣମାନେ ଶୁଭଫଳ ପାଇପାରିବେ। ଜମିଜମା କାରବାର, ସାଂସ୍କୃତିକ କାର୍ଯ୍ୟ ଏବଂ ନୂତନ ଯୋଜନା କ୍ଷେତ୍ରରେ ସମସ୍ୟା ଆସିପାରେ। ବିଶାଖା, ପ୍ରେମ ଏବଂ ଆକର୍ଷଣ ବଢ଼ିବା ସହିତ ଏକାଠି ବୁଲିବାକୁ ଯାଇପାରନ୍ତି। ଆର୍ଥିକ ସମସ୍ୟା ନିଶ୍ଚିନ୍ତ ରୂପେ ସମାଧାନ ହୋଇଯିବ। କୌଣସି ବଡ଼ ସୁବିଧା ମିଳିବା ଯୋଗୁଁ ଧନ ଲାଭ ହୋଇପାରେ। ଅନୁରାଧା, ପ୍ରଶାସନ ସହିତ ଜଡ଼ିତ ଲୋକମାନଙ୍କ ଉପରେ କମ୍ ଚାପ ରହିପାରେ। ବ୍ୟବସାୟୀମାନେ ବିଶେଷ ଲାଭବାନ ହୋଇପାରନ୍ତି। ସାମାଜିକ କାର୍ଯ୍ୟରେ ଭାଗ ନେଇ ଗଠନମୂଳକ କାର୍ଯ୍ୟ ଆରମ୍ଭ ପାଇଁ ଆପଣମାନେ ପ୍ରସ୍ତୁତି ଆରମ୍ଭ କରିବେ। ଜ୍ୟେଷ୍ଠ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ମନୋଯୋଗ ଦେଇ ପ୍ରଶଂସା ପାଇପାରିବେ। ମହିଳାମାନେ ମାନସିକ ଶାନ୍ତି ପାଇପାରନ୍ତି। ବିବାଦ ପରିସ୍ଥିତିକୁ ମନ ବୁଝାଣିଆ କଥା କହି ପରିବେଶକୁ ସ୍ୱାଭାବିକ କରିପାରନ୍ତି। ପ୍ରତିକାର ହେଉଛି ସୂର୍ଯ୍ୟ ଦେବତାଙ୍କୁ ନାଲି ମନ୍ଦାର ଅର୍ପଣ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ଧନୁରାଶି, କର୍ମଚଳ ଚଞ୍ଚଳ ରହିବ। ଧାର୍ମିକ କାର୍ଯ୍ୟ ପ୍ରତି ରୁଚି ରହିପାରେ। ଅଫିସ କାର୍ଯ୍ୟରେ ସମସ୍ୟା ଆସିପାରେ। ସମୟ ପୂର୍ବରୁ କାମ ଶେଷ କରିପାରିବେ। ଆୟର ନୂତନ ମାର୍ଗ ଉନ୍ମୋଚନ ହେବ। ଆଜିର କର୍ମକ୍ଷେତ୍ରରେ ସହକର୍ମୀ, ପରିବାରରେ ଭାଇ ଭଉଣୀ କିମ୍ବା ପଡ଼ୋଶୀଙ୍କ ଦ୍ୱାରା କାର୍ଯ୍ୟ ସାଧନ କରିପାରିବେ, କିନ୍ତୁ କଥାରେ ସଂଯମତା ରକ୍ଷା ନକଲେ ବିବାଦଗ୍ରସ୍ତ ହୋଇପାରନ୍ତି। ସ୍ନେହାଦ୍ୟ ସତ୍ସଙ୍ଗ ପ୍ରତି ମନ ବଦଳିପାରେ। ଶାନ୍ତି ପାଇପାରନ୍ତି। କର୍ମକ୍ଷେତ୍ରରେ ସମସ୍ୟା ସମାଧାନର ରାସ୍ତା ଖୋଜି ବାହାର କରିବାରେ ଆପଣ ସମର୍ଥନ ଲାଭ କରିବେ। ମୂଳା, ଗୁରୁଙ୍କ ପରାମର୍ଶରେ ଧର୍ମ ମାର୍ଗରେ ଯିବା ପାଇଁ ମନ ବଳାଇପାରନ୍ତି। ଆଶା କରୁଥିବା ଖବର ପାଇ ଆପଣ ଖୁସି ହୋଇପାରନ୍ତି। ଧର୍ମ ମନୋଭାବ ଯୋଗୁଁ ପରିଜନମାନଙ୍କୁ ପ୍ରିୟଭାଜନ ହୋଇପାରିବେ। ପୂର୍ବଢାସ, ଅଫିସରେ ତଳିଆ କର୍ମଚାରୀମାନେ ଆପଣଙ୍କ ଠାରୁ କାମ ଶିଖିପାରନ୍ତି। ପ୍ରତିଯୋଗିତା, ପରୀକ୍ଷା ଏବଂ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ବୁଦ୍ଧି ବିବେକ ପ୍ରୟୋଗ କରି ସବୁ କାମ ହାସଲ କରିପାରିବେ। ଉତ୍ତର ଢାସା, କୌଣସି ବିବାଦୀୟ ଘଟଣାରେ ନିରବତା ଅବଲମ୍ବନ କଲେ ଆପଣ କ୍ଷତିରେ ପଡ଼ିପାରନ୍ତି। ମହିଳାମାନେ ଅଧିକ କାର୍ଯ୍ୟ କରି ପ୍ରଶଂସିତ ହେବେ। ନିଜର କାର୍ଯ୍ୟ ସାଧନ ସକାଶେ ମନ ବୁଝିଲା ବୋଲି କଥା କହି ଆପଣମାନଙ୍କୁ ବନ୍ଧୁ ଆପଣାଇ ପାରନ୍ତି। ପ୍ରତିକାର ହେଉଛି ତାରାଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ମକର, ଆଜିଠାରୁ ଅଧିକ ବ୍ୟୟ ହୋଇପାରେ। ପରିବାର ସଦସ୍ୟଙ୍କ ସହିତ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ସଚେତନତା ରହନ୍ତୁ। ଅଯଥା ଖର୍ଚ୍ଚରେ ନିୟନ୍ତ୍ରଣ ରକ୍ଷା କରିପାରିବେ। ଅପରାହ୍ନରେ ଜଗି ରଖି ନ ଚଳିଲେ ଅସୁବିଧାରେ ପଡ଼ିପାରନ୍ତି। ପାରିବାରିକ ଜୀବନରେ ସ୍ତ୍ରୀଙ୍କ ସହିତ ମତାନ୍ତର ସୃଷ୍ଟି ହେବାର ସମ୍ଭାବନା ପୂର୍ଣ୍ଣ ମାତ୍ରାରେ ରହୁଛି। ବିବାଦୀୟ ଘଟଣାରେ ପ୍ରତିଦ୍ୱନ୍ଦ୍ୱିତା କ୍ରମଶଃ ବୃଦ୍ଧି ପାଇପାରେ। ପଡ଼ୋଶୀମାନେ କଅଁଳିଆ କଥା କହି କାର୍ଯ୍ୟ ହାସଲ କରିବାକୁ ଅପଚେଷ୍ଟା କରିପାରନ୍ତି। ଉତ୍ତର ଢାସା, ଜୀବନସାଥୀଙ୍କ ମନରୁ ପସନ୍ଦ ଉପହାର ଦେଇପାରନ୍ତି। ବ୍ୟବସାୟରେ ଲାଭଜନକ ହୋଇପାରନ୍ତି। ପୂର୍ବରୁ କରିଥିବା କର୍ମ ପାଇଁ ପୁରସ୍କୃତ ହୋଇପାରନ୍ତି। ରହୁଥିବା ସ୍ଥାନ ପରିବର୍ତ୍ତନ କରିପାରନ୍ତି। ଶ୍ରାବଣ, ଛାତ୍ରଛାତ୍ରୀମାନେ କ୍ୟାରିୟରକୁ ନେଇ ଚିନ୍ତାରେ ରହିପାରନ୍ତି। ରାଜନୈତିକ କ୍ଷେତ୍ରରେ ଶତ୍ରୁମାନେ ଦୁର୍ବଳ ହେବେ। ସାମାଜିକ ସ୍ତରରେ ସମାନ ଲାଭ କରିପାରନ୍ତି। ଧନିଷ୍ଠ, ଜମି ବିବାଦୀୟ ପରିସ୍ଥିତି ଭିନ୍ନ ରୂପ ନେଇପାରେ। ଧନ ପ୍ରାପ୍ତି, ଆଜି ଶୁଭଫଳ ମଧ୍ୟ ପ୍ରାପ୍ତି କରିପାରନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବା ସକାଶେ ଆହୁତ ହୋଇପାରନ୍ତି। ପ୍ରତିକାର ହେଉଛି ମା ଶାରଳାଙ୍କୁ ଆରାଧନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। କୁମ୍ଭରାଶି, ଧାର କର୍ଜରରୁ ଦୂରେଇ ରହିପାରନ୍ତି। ଆଇଟି ଏବଂ ବ୍ୟାଙ୍କ କ୍ଷେତ୍ରରେ ସଫଳ ହେବେ। ବ୍ୟବସାୟ ପାଇଁ ନୂତନ ଯୋଜନା କରିପାରନ୍ତି। ପ୍ରେମିକ ପ୍ରେମିକାଙ୍କ ପାଇଁ ଦିନଟି ଭଲ ରହୁଛି। ଛାତ୍ରଛାତ୍ରୀ ଖେଳକୁଦରେ ସମୟ ଅତିବାହିତ କରିପାରିବେ। ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣାଧୀନ ରହିବା କାରଣରୁ ମାନସିକ ସ୍ଥିରତା ଆସିପାରେ। ସାଂଗଠନିକ କାମ, ପରିବହନ, ରାଜନୀତି ଏବଂ ଆଇନ ଏବଂ ଅନୁଷ୍ଠାନ କାମରେ ଶୁଭଫଳ ମିଳିପାରେ। ପାରିବାରିକ କ୍ଷେତ୍ରରେ ସବୁ ଜାଣିଶୁଣି ନିରାପତ୍ତା ଅବଲମ୍ବନ କରିବାକୁ ବାଧ୍ୟ ହୋଇପାରନ୍ତି। କର୍ମକ୍ଷେତ୍ରରେ ଅସୁବିଧା ନହେଲେ ମଧ୍ୟ ଆଶଙ୍କା କରି ମନ ଅସ୍ଥିର ରହିବେ। ଧନିଷ୍ଠା,
ଦୂରେଇ ଯାଇଥିବା ବନ୍ଧୁ ପ୍ରତି ଆପଣାର ହୋଇପାରନ୍ତି। ବ୍ୟବସାୟ ବାଣିଜ୍ୟ ଆଶାନୁରୂପ ଫଳପ୍ରାପ୍ତି ପାଇଁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଖଣି ଏବଂ ଜଙ୍ଗଲ କ୍ଷେତ୍ରରେ କର୍ମରତ ବ୍ୟକ୍ତିମାନେ ସତର୍କତା ଅବଲମ୍ବନ କରିବା ଉଚିତ। ସଦ୍ଭିସା ସରକାରୀ ଏବଂ ବେସରକାରୀ ସ୍ତରରେ ସମ୍ମାନିତ ହେବେ। ବିଦ୍ୟାର୍ଥୀମାନେ ବିଦ୍ୟାପ୍ରେମୀ ହୋଇପାରନ୍ତି। ରାଜନୈତିକ ସ୍ତରରେ ପ୍ରଶଂସିତ ହେବେ। ପୂର୍ବ ଭାଦ୍ରପଦ ସାଧାରଣ ଘଟଣାକୁ ନେଇ ବନ୍ଧୁଙ୍କ ସହିତ ମନୋମାଳିନ୍ୟ ଯୋଗୁଁ ମନଟି ଉଦାସ ରହିବ। ସହକର୍ମୀଙ୍କ ଅସମତା କାର୍ଯ୍ୟକଳାପ ସମ୍ଭାବ୍ୟକୁ ବଢ଼ାଇ ଦେଇପାରେ। ମହିଳାମାନଙ୍କୁ ଭ୍ରମଣର ସୁଯୋଗ ଜୁଟିପାରେ। ପ୍ରତିକାର ହେଉଛି ନୀଳ ରଙ୍ଗର ପୋଷାକ ବ୍ୟବହାର କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ। ଶୁଭ ସଂଖ୍ୟା ହେଉଛି 8। ମୀନରାଶି ଦିନଟି ବ୍ୟସ୍ତତା ଭିତରେ କଟିପାରେ। ପରିବାର ହସ ଖୁସିର ପରିବେଶ ରହୁଛି। ଖେଳାଳିଙ୍କ ପାଇଁ ଅନୁକୂଳ ସମୟ ରହୁଛି। ଧନ ଲାଭର ଯୋଗ ରହୁଛି। ଆର୍ଥିକ ସ୍ଥିତିଟି ମଜବୁତ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରେ। ଆଜି ସକାଳୁ ସକାଳୁ ଶୁଭ ଖବର ପାଇ ଆପଣ ଖୁସି ହୋଇପାରନ୍ତି। ଆଲୋଚନା ଭିତରେ ବନ୍ଧୁଙ୍କ ସହିତ ମନୋମାଳିନ୍ୟ ଯୋଗୁଁ ମନ ଭଲ ରହିବ ନାହିଁ। କଳା ସାହିତ୍ୟ ସଙ୍ଗୀତ କ୍ରୀଡ଼ା ଏବଂ ଚଳଚ୍ଚିତ୍ର କ୍ଷେତ୍ରରେ ବେଶ ଆଦୃତ ହୋଇପାରନ୍ତି। ରାଜନୀତି ସାଂଗଠନିକ କ୍ଷେତ୍ରରେ ସତକଥା କହି ପ୍ରଶଂସିତ ହୋଇପାରନ୍ତି। ଆର୍ଥିକ ଦିଗଟି ଭଲ ରହୁଛି। ପୂର୍ବ ଭାଦ୍ରପଦ ପାରିବାରିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ଚିନ୍ତା ମନକୁ ଆନ୍ଦୋଳିତ କରିପାରେ। କୌଣସି କାର୍ଯ୍ୟ ହାତକୁ ନେଲେ ଶେଷ କରିବାରେ ଆପଣଙ୍କୁ ଆଶ୍ୱସ୍ତି ମିଳିପାରେ। କର୍ମକ୍ଷେତ୍ର ମଧୁର ବାକ୍ୟ କହି ନିଜର କାର୍ଯ୍ୟଟି ହାସଲ କରିନେବେ। ଉତ୍ତର ଭାଦ୍ରପଦ ସାମାଜିକ କଲ୍ୟାଣ କାମରେ ସମ୍ପୂର୍ଣ୍ଣ ସହଯୋଗ କରି ଆପଣ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ଜବରଦସ୍ତି ନ୍ୟାୟ ମିଳିବା ଫଳରେ ପଦୋନ୍ନତି ସୂଚନା ପାଇ ମନଟି ଆନନ୍ଦ ରହିପାରେ। ଖେଳାଳିମାନେ ଉତ୍ତମ ପ୍ରଦର୍ଶନ କରି ସମୀକ୍ଷକଙ୍କ ପ୍ରଶଂସା ଭାଜନ ହେବେ। ରେବତୀ ବିବାଦରେ ମଧ୍ୟସ୍ଥ କରିବାରେ ନିବୃତ୍ତ ରୁହନ୍ତୁ। କୌଣସି ଧର୍ମାନୁଷ୍ଠାନରେ ମୁଖ୍ୟ ଭାବରେ ଦାୟିତ୍ୱ ତୁଲାଇ ପାରନ୍ତି। ଆତ୍ମବିଶ୍ୱାସ ଏବଂ ଆଶାକୁ ନେଇ ଆଗକୁ ବଢ଼ିପାରିବେ। ପ୍ରତିକାର ହେଉଛି ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ। ଶୁଭ ସଂଖ୍ୟା ହେଉଛି 3। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ ଧନ୍ୟବାଦ। ଥ୍ୟାଙ୍କ ୟୁ।